ଧନ୍ୟବାଦ ଦେଉଛି ଯେ ଏକ କମ୍ ନୋଟିସ୍ ଭିତରେ ଆପଣମାନେ ଏ ଜାଗାରେ ଉପସ୍ଥିତ ହେଲେ। ମୋର ଏକ ବ୍ୟକ୍ତିଗତ ନିଷ୍ପତ୍ତି ସମ୍ପର୍କରେ ଆପଣମାନଙ୍କୁ ଜଣାଇବା ପାଇଁ ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରିଛି। ସେଇଟା ହେଲା କି ଗତକାଲି ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହେଲା। ଏଥିରେ ପ୍ରଦେଶ କଂଗ୍ରେସର ଯେଉଁମାନେ PCC ସଦସ୍ୟ ସେମାନଙ୍କର ଏକ ରିଭାଇଜ୍ ମେମ୍ବରସିପ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା 427 ଜଣ। ଏ ଚିଠାକୁ ପ୍ରଦେଶ କଂଗ୍ରେସର ନେତୃତ୍ୱ ଯେଉଁମାନେ ନେଇଛନ୍ତି ଅତି ବୁଝି ସୁଝିକି କରିଛନ୍ତି, ଯେ ଯେଉଁମାନେ ପ୍ରଦେଶ କଂଗ୍ରେସର କାର୍ଯ୍ୟରେ ବା କଂଗ୍ରେସର କାର୍ଯ୍ୟରେ ଉପଯୋଗିତା ଯେଉଁମାନଙ୍କର ଅଛି, ଯେଉଁମାନେ କିଛି ଅବଦାନ ଯାହାର ଅଛି ବା ଦେଇପାରିବେ, ତ ସେହାକୁ ଦୃଷ୍ଟିରେ ରଖି କରାଯାଇଛି। ଏ ଚିଠାରେ ମୋର ନାଁ ନାହିଁ, ଯଦିଓ ମୁଁ ପ୍ରଦେଶ କଂଗ୍ରେସର ମିଡ଼ିଆ ଆବାହକ ବା କନଭେନର ଅଛି, ପ୍ରଦେଶ କଂଗ୍ରେସର ଜେନେରାଲ ସେକ୍ରେଟେରୀ ଅଛି। ତା ଛଡ଼ା ପୁରୀ ଲୋକସଭା ନିର୍ବାଚନ କ୍ଷେତ୍ରରୁ ସାଂସଦ ଭାବରେ ପ୍ରାର୍ଥୀ ହିସାବରେ ମୁଁ ମଧ୍ୟ କନଷ୍ଟିଚୁଏନ୍ସି ଲିଡ଼ର ପୁରୀ ଲୋକସଭାର। ଏସବୁ ସତ୍ତ୍ୱେ ପ୍ରଦେଶ କଂଗ୍ରେସର ଯେଉଁ PCC ମେମ୍ବର୍ସଙ୍କର ଯେଉଁ ଚିଠା ବାହାରିଛି, ସେ ଚିଠାରେ ମୋ ନାଁକୁ ରଖାଯାଇନାହିଁ। ସୁତରାଂ ଏହାଦ୍ୱାରା ଯେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ସଭାପତି ବା ଅଧ୍ୟକ୍ଷ ନିର୍ବାଚନରେ ମୁଁ ଭୋଟଦାନଟେ କରିପାରିଲି ନାହିଁ, ଏସବୁକୁ ଦେଖିକି ମୁଁ ନିଷ୍ପତ୍ତି ନେଲି ଯେ ବୋଧ ହୁଏ ମିଡ଼ିଆରେ ବା ଏହିସବୁ କ୍ଷେତ୍ରରେ ମୋର ଯାହା ଅଭିଜ୍ଞତା ଅଛି, ମୋ ପାଖରେ ଯାହା ଗୁଣବତ୍ତା ଅଛି, ଏହା ବୋଧ ହୁଏ ପ୍ରଦେଶ କଂଗ୍ରେସ ପାଇଁ ଆଉ ଆବଶ୍ୟକ ନୁହଁ। ତେଣୁ ଆପଣମାନେ ଯେହେତୁ ମିଡ଼ିଆରେ ସବୁବେଳେ ଆସୁଛନ୍ତି ଯାଉଛନ୍ତି, ଯେବେଠୁ ମୁଁ ମିଡ଼ିଆରେ ବା କଂଗ୍ରେସରେ ଯୋଗ ଦେଇଛି, ମିଡ଼ିଆ କମିଟିର ଅଧ୍ୟକ୍ଷ ରହିଲି, ତାପରେ ଆବାହକ ରହିଛି, ଏ ଦୃଷ୍ଟିରୁ ମୁଁ ନିଷ୍ପତ୍ତି ନେଲି କି ମିଡ଼ିଆ କନଭେନର ବା ଆବାହକ ପଦବୀରୁ ମୁଁ ଇସ୍ତଫା ଦେଉଛି। ଜେନେରାଲ ସେକ୍ରେଟେରୀ ପଦବୀରୁ ମଧ୍ୟ ମୁଁ ମୋର ଇସ୍ତଫା ପତ୍ର, ମୁଁ ପ୍ରଦେଶ ଜେନେରାଲ ସେକ୍ରେଟେରୀ ପଦବୀରୁ ମଧ୍ୟ ମୁଁ ମୋର ଇସ୍ତଫା ପତ୍ର, ମୁଁ ପ୍ରଦେଶ କଂଗ୍ରେସର ସଭାପତି ମାନ୍ୟ ଶ୍ରୀଯୁକ୍ତ ଶରଦ ପଟ୍ଟନାୟକଙ୍କୁ ଆଉ ଓଡ଼ିଶାର ପ୍ରଦେଶ କଂଗ୍ରେସର ଯିଏ ପ୍ରଭାରୀ ଅଛନ୍ତି ଶ୍ରୀଯୁକ୍ତ ଚେଲା କୁମାରଜୀଙ୍କୁ ମଧ୍ୟ ମୁଁ ପଠାଇ ଦେଇଛି। ତେଣୁ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି କି ମୁଁ ଏଇ ଦୁଇଟି ପଦବୀରେ ଆଉ ନାହିଁ। ତେଣୁ ଅନେକ ଜାଗାରେ ଆପଣ ଭୁଲ ଭଟକା କେତେବେଳେ କେଉଁଠି ବାହାରିଲେ ମିଡ଼ିଆ ଆବାହକ ଲେଖିଦେବେ କ'ଣ କରିବେ ସେ ଦୃଷ୍ଟିରୁ ବା ସାଧାରଣ ସମ୍ପାଦକ ଲେଖିଦେବେ ସେ ଦୃଷ୍ଟିରୁ ମୁଁ ଯେଉଁ ନିଷ୍ପତ୍ତିଟି ନେଲି କି ମୁଁ ମିଡ଼ିଆ କନଭେନର ପଦବୀରୁ ଆଉ ଜେନେରାଲ ସେକ୍ରେଟେରୀ ପଦବୀରୁ ମୁଁ ଇସ୍ତଫା ଦେଇଛି, ସେ କଥା ମୁଁ ଆପଣଙ୍କୁ ଜଣାଇଦେବି। ଧନ୍ୟବାଦ। କଂଗ୍ରେସର ବରକରାର ଅଛି, କଂଗ୍ରେସର ଭଲ ଭାବରେ ମୁଁ ଅଛି, କିନ୍ତୁ ଏ ଦାୟିତ୍ୱରୁ ମୁଁ ହଟିଛି, ଏ ଦାୟିତ୍ୱରୁ ଇସ୍ତଫା ଦେଇଛି। ମୁଁ ସେ କମିଟି ସହିତ ମୁଁ ସମ୍ପୃକ୍ତ ନୁହଁ, ଯେଉଁମାନେ ନେଇଛନ୍ତି ବୁଦ୍ଧି ବିଚାରିକି ନେଇଛନ୍ତି, ଏମାନେ ସବୁ କଥାକୁ ହିସାବ କରିକି ନେଇଛନ୍ତି ଯେ ଅନ୍ୟ ଯୋଗ୍ୟ ବ୍ୟକ୍ତିମାନେ ଅଛନ୍ତି ବା ଅନ୍ୟମାନଙ୍କର ଅବଦାନ ଅଧିକ ରହିବ, ଏସବୁ ସେମାନେ ବୁଦ୍ଧି ବିଚାରିକି ନେଇଛନ୍ତି। ତ ଯେତେବେଳେ ଏଇ ନ୍ୟୁନତମ ବା ସାଧାରଣ ଯେଉଁ ଦାୟିତ୍ୱରେ ଆମେ ନାହୁଁ ବା ଏଇ ଚିଠାରେ ଆମେ ନାହୁଁ, ତେଣୁ ଭାବିଲି ମୁଁ ଆଉ ବଡ଼ ପଦବୀରେ ରହିବାଟା ଠିକ୍ ହେବ ନାହିଁ, ଇଏ ମୋର ବ୍ୟକ୍ତିଗତ। ଥ୍ୟାଙ୍କ ୟୁ। ଦଳରେ ଅଛି, ମୁଁ ଥିଲି, ଅଛି, ରହିବ।